ଗୋବିନ୍ଦ ସାହୁର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀଙ୍କୁ ଗତକାଲି ବଙ୍ଗମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିଥିଲା ବଲାଙ୍ଗୀର ସିନ୍ଧେକେଲା ପୋଲିସ ଏବଂ ଜାମିନ ନାମଞ୍ଜୁର ହେବାରୁ ତାକୁ କଣ୍ଟାପାଞ୍ଜି ସବ୍ଜେଲ୍କୁ ପଠାଇ ଦିଆଯାଇଛି। ରାଧେ ବିରୋଧରେ ଆଇପିସି ଧାରା 302 201-34 ମାମଲା ରୁଜୁ ହୋଇଛି। ସନ୍ସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ସହାୟତା କରିଥିଲା ରାଧେ। ପ୍ରିନ୍ସିପାଲ ଏକ୍ୟୁଜ୍ ଯିଏ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ ଡ୍ରାଇଭର ଅଛି, ତାଙ୍କ ଉପରେ ତଦନ୍ତରେ ବାହାରିଛି କି ସେ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡ଼େନ୍ସରେ ତାକୁ ଆସିଷ୍ଟ କରିଛନ୍ତି। ସେଥିପାଇଁ ତାକୁ ଆମେ 201 IPCରେ ଫରୱାର୍ଡ଼ କରିଛନ୍ତି ଆଜି ଅର୍ ତାଙ୍କୁ କୋର୍ଟ ଚାଲାଣ କରିକି ତାଙ୍କ ଜୁଡ଼ିସିଆଲ କଷ୍ଟଡ଼ିରେ ଦିଆଯାଇଛି। ଗାଡ଼ି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଆଉ ତା ଏଗେନଷ୍ଟ IPC ସେକ୍ସନ୍ 302, 201, 34 IPC ଲାଗିଛି। ହଁ, ମାଜିଷ୍ଟ୍ରେଟ ଆମର ଅନରେବୁଲ କୋର୍ଟ ତାକୁ ରିଜେକ୍ଟ କଲେ ଏବଂ 2/11/2021 ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ ତାକୁ ପଠାଇଛି। ସେ ଗୋଟେ ନିରୀହ ଲୋକ, ତାର ଡ୍ରାଇଭର ଥିଲା, ତାର ରୋଲ୍ଟା ଏଥିରେ କିଛି ନାହିଁ ନା। ମାଲିକ ଯେନ୍ଟା କହୁଥିଲା ସେ ସେଇ ହିସାବରେ କରିଥିଲା। ଏଇଟା ଗୋଟେ କନ୍ସପିରେସି ୟା ଗ୍ରୁପ୍ରେ ଏକା କରାଯାଇଛି, ଏକଲା ତ ନେଇ ଧରାଯାଏ, ଆଉ ବି ବହୁତ ଲୋକ ଏଥିରେ ଇନଭଲ୍ଭ ଥିବେ। ସେଟା ତ ଇନଭେଷ୍ଟିଗେସନ୍ ଚାଲିଛେ ପୋଲିସର, ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ ଆର୍ କିଏ କିଏ ଏଥିରେ ଆସବେ।